ଜାଣିନଥିଲି, ମୁଁ ତ ଏବେ ଆସିକି ଦେଖୁଛି ସେମାନେ ବସିଛନ୍ତି। ମୁଁ ତାଙ୍କୁ ଏବେ ଏଠି ପଚାରୁଥିଲି, ତାଙ୍କର ଅଭିଯୋଗ ହେଉଛି ଯେ ଯେଉଁ କଣ୍ଟ୍ରୋଲ ସାମଗ୍ରୀ ସବୁ ଆସୁଛି ଯେ ଏମାନେ ତ ଜାଣିପାରୁନଥିଲେ। ଯାହା ମୁଁ ଏବେ ତାଙ୍କଠୁ ବୁଝିଲି ଯେ ସେମାନଙ୍କ କହିବା କଥା ଯେ ଡିଲର କହୁଛନ୍ତି ଯେ ତୁମର ଜିନିଷ ଏଠିକି ଆସୁନି ଆଉ। କିନ୍ତୁ ସେମାନେ କାଲି ଯାଇ ତାଙ୍କର ସବୁ ବାହାର କରି ମୋତେ ଦେଖାଉଥିଲେ ରାତିରେ ଯେ ସେମାନଙ୍କର PDS ସାମଗ୍ରୀ ଆସୁଛି, କିନ୍ତୁ ଡିଲର ତାଙ୍କୁ ଦେଉନି। ମୋ ଝିଅ ନାଁ ହେଉଛି ପାର୍ବତୀ ଭୋଇ। ସେ ଆଜି 10 ମାସ ହେଲା ଚାଉଳ ଟୋଟାଲି ପାଇନି ଏପର୍ଯ୍ୟନ୍ତ ହେଲା। କହିଲେ ଆଧାର ଲିଙ୍କ ହେଇନି। ଏଥିପାଇଁ ଆପଣଙ୍କ ଅନୁରୋଧ କରୁଛି କି ମୋ ଝିଅଟା ଆଧାର ଲିଙ୍କ କାହିଁ କଲେନି? ଆଧାର ଲିଙ୍କ ଆମେ ଡିଲରକୁ ଜେରକ୍ସ, ଆଧାର ଜେରକ୍ସ, ରାସନ ଜେରକ୍ସ ଦେଲୁ ଦୁଇ ତିନି ଥର। ତଥାପି ସେ କହୁଛି ନା ମୁଁ ଦେଇଛି। ଏପର୍ଯ୍ୟନ୍ତ ବି ତାଙ୍କ ଦେଖା ଦର୍ଶନ ନାହିଁ ନା, ମୁଁ ଏପର୍ଯ୍ୟନ୍ତ ପାଇପାରୁନି। ମୋ ଝିଅ ଆସି 90 ଦିନ ପଡ଼ିଲାଣି, କିଛି ପାଇପାରୁନି। ରିଲିଫ ଠାରୁ, ଡିଲର ଠାରୁ କିଛି ପାଇପାରୁନି। ଏତିକି ଆମକୁ ଆପଣଙ୍କ ଅନୁରୋଧ ଆଉ ଏ ବାବଦରେ କାହାକୁ ସବୁ ଜଣେଇଥିଲ? ସାର୍, ଏ ବୋଧେ ସରପଞ୍ଚକୁ ଆମେ ଜଣେଇଥିଲୁ, ଡିଲରକୁ ଜଣେଇଥିଲୁ। ଏପର୍ଯ୍ୟନ୍ତ ଆମେ କିଛି ପଦକ୍ଷେପ ପାଇପାରୁନୁ। କ'ଣ ହେଇଛି? ଯୋଉ ଡିଲର ଘର ଆଗରେ ଏତେ ଲୋକ ବସିଛନ୍ତି, କ'ଣ ଅସୁବିଧା ହେଇଛି? ସାର୍, ସେ ଡିଲର ଆମକୁ ଏଭଳି ଅସୁବିଧା କରାଉଛି, ତା ମନମୁଖୀ ଯେତେବେଳେ ଦେଉଛି। ଲୋକ ମୂଲିଆ ଲୋକ ଆମେ ସାର୍, ଆମେ ଆସୁଛୁ, ଫେରି ଯାଉଛି। କ'ଣ ନା ମୋ ଲୋକ ନାହାନ୍ତି ଚାଉଳ ଦେବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ ଝିଅମାନେ ସବୁ ବିବାହ ହେଇଯାଇଛନ୍ତି, ମାସକ ପରେ ତାଙ୍କ ନାଁ କହୁଛି କଟିଯାଇଛି, ତାଙ୍କୁ ଚାଉଳ ଦେଉନି। ଦ୍ୱିତୀୟ କଥା, ଏ ଡିଲରକୁ ଆମେ ଚାହୁଁନୁ ରଖିବା ପାଇଁ। ଆମେ ନୂଆ ଡିଲର କରିବା ପାଇଁ ପ୍ରତିଜ୍ଞା କରୁଛୁ। ଏ ଡିଲରକୁ ଆପଣ ତୁରନ୍ତ ହଟନ୍ତୁ। ଆମେ ଚାଷୀ ଲୋକ, ଆମେ ବିଲ ବାଡ଼ିରେ ଖଟିବା ଲୋକ। ଯଦି ଏଇଠି ଆସି ମାସକୁ 10 ଥର ଅପେକ୍ଷା କରିବୁ, ତେବେ ଆମର ମୂଲ ଲାଗିବୁ କ'ଣ, ଖାଇବୁ କେମିତି? ଆଚ୍ଛା, ଏଇ ଏଇ ଜାଗାରୁ ଆମେ ପାଉ। ଏଇଠି ଦିଆହଉଛି ନା ଆଉ କୋଉଠି ଏଠି ରହିଛି? ଡିଲର ସେ ଅଲଗା ଜାଗାରେ ଦିଅନ୍ତି। କୋଉଠି ଦିଅନ୍ତି? ମାନେ ତାଙ୍କର ଦୁଇ ତିନି ଜାଗା ବଦଳି ସାରିଲେଣି। ଗୋଟେ ଲାଷ୍ଟ ମୁଣ୍ଡରେ କରିଛନ୍ତି, ଗାଁର ଲାଷ୍ଟ ମୁଣ୍ଡ ଗୋଟେ କିଲୋମିଟର, ଏଠୁ ହାଫ୍ କିଲୋମିଟର। ଏଇ ଜାଗାରେ ସବୁ ଦେଉଛନ୍ତି। ତା ମନମୁଖୀ ଚଲେଇଛନ୍ତି ଶାସନ। ନାଇଁ, ଯୋଉଠି ହଏନି। ନାଇଁ, ସେଠି ଦିଆ ହୁଏନି। ଆଉ କ'ଣ ଦାବି କରୁଛନ୍ତି? ଆଉ ଦାବି କରୁଛୁ କ'ଣ, ଆମର ଲୋକମାନେ କେମିତି ଶାନ୍ତିରେ ପାଇବେ, ଡିଲର କେମିତି ଦେବେ। ଆମ ଡିଲର ଏଠୁ ଚେଞ୍ଜ କରିବୁ ଆମେ ଚାହୁଁଛୁ। ଏ ବାବଦରେ ବିଡ଼ିଓଙ୍କୁ ଜଣା ହେଇଛି। ବିଡ଼ିଓ କହିଲେ ବୁଝିବା, ବିଡ଼ିଓ ବୁଝିଲେନି। ସରପଞ୍ଚଙ୍କୁ ଜଣା ହେଲା। ସରପଞ୍ଚ କହିଲା, ମୁଁ କିଛି ଦିନ ଭିତରେ ବୁଝି ଦେଉଛି, ତୁମେ ବ୍ୟସ୍ତ ହୁଅନା। ଯେତେବେଳେ 2-4 ଦିନ ଚାଲିଗଲା, ଆମେ ଯାଇ ବ୍ଲକରୁ ବାହାର କରିକି ଆଣିଲୁ ସବୁ ଜିନିଷ। କ'ଣ ବାହାର କଲ? ଆମେ ଚାଉଳ ଆମର ଝିଅର ପାଉଛି କି ନାହିଁ, କଟି ଯାଇଛି କି ନାହିଁ, ଆମେ ଯେତେବେଳେ ବାହାର କରି ଦେଖିଲୁ, ଆମ ଚାଉଳ ଆସୁଛି। ଏମାଇ କହିବା କଥା, ଚାଉଳ ତମେ ଆସୁଛି, ଡିଲରକୁ ଯାଉ କୁହ। ଆମେ ଡିଲର ପାଖରେ ସେଇଥିପାଇଁ ଧାରଣା ଦେଇ ବସୁଛୁ। ଆମ ଚାଉଳ ଦେଲେ ଆମେ ଖୁସି ହେବୁ। କେତେ ଦିନ, କେତେ ଲୋକଙ୍କର ଏମିତି ହେଇଛି? ଏମିତି ପ୍ରାୟ ମୁଁ ତ ଚାରିଟା କାର୍ଡ଼ ମାତ୍ର ବାହାର କରି ଆଣିଛି। ଆଉ ଅନେକ ଲୋକଙ୍କର ଅଛି, ସେଇଟା ବାହାରି ନାହିଁ। ତେଣୁ କ'ଣ ଆଉ ଦାବି ମୁଁ କରୁଛନ୍ତି? ଚାହୁଁଛି କାର୍ଡ଼ କେତେ ସଂଖ୍ୟାର ଡିଲର ଦେଉଛି, ସେ ହିସାବଟା ବି ମୁଁ ଚାହୁଁଛି, କେତେ ଜଣଙ୍କର ଦେଇପାରୁଛି ସେ କାର୍ଡ଼, କେତେ ଇସ୍ୟୁ ହେଉଛି। ଏବେ କ'ଣ ଦାବି କରୁଛନ୍ତି? ଏବେ ଦାବି କରୁଛି, ଆମେ କେମିତି ଡିଲର, ଆମର ନୂଆ ଡିଲର କରାଯିବ ଏବଂ ଏମାନେ ଚାଉଳ ହକ୍ ତାଙ୍କର ଅଛି ଯଦି ପାଆନ୍ତୁ। ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଆଜି ବସିଛନ୍ତି ବୋଲି ମୁଁ ଆଜି ସକାଳୁ ଖବର ପାଇଲି ଯେ ସେମାନେ କହୁଥିଲେ ଯେ ଆମେ ସବୁ ରିଟେଲରଙ୍କ ଘର ଦ୍ୱାର ମୁହଁରେ ବସିବୁ। ମୁଁ ସେମାନଙ୍କୁ ମନା କରୁଥିଲି ଯେ ନାଇଁ, ତୁମେ ବ୍ଲକରେ ଯାଇ ବିଡ଼ିଓଙ୍କ ଚାମ୍ବର ଆଗରେ ବସ। ଆଉ ଏଇ ଯେଉଁ ଡିଲରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ଅଭିଯୋଗ ନିଶ୍ଚିତ ଭାବରେ ସତ୍ୟତା ଅଛି ଏବଂ ବିଗତ ଦିନମାନଙ୍କରେ ବିଭିନ୍ନ ସମୟରେ ରିଟେଲର ବିଭିନ୍ନ ଲୋକଙ୍କର ଚାଉଳ ହଡ଼ପ କରିବାର ନଜିର ଅଛି। ଗତ 4 ମାସ 5 ମାସ ତଳେ ତାଙ୍କ ଗାଁର ନଟବର ଭୋଇ ବୋଲି ଜଣେ ଲୋକ, ତାଙ୍କର ମଧ୍ୟ ସେ ପାଖାପାଖି 10 ମାସର ଚାଉଳ ହଡ଼ପ କରିଥିଲା ଏବଂ ସେତେବେଳେ ମଧ୍ୟ ତତ୍କାଳୀନ ଏମ୍ଆଇ ଯିଏ ଥିଲେ, ତାଙ୍କୁ ମୁଁ ଅବଗତ କରିଥିଲି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କର 10 ମାସର ଚାଉଳ ଦେଲା। ଏବଂ ଏଇ କଥା ନୁହେଁ ଖାଲି, ଯେଉଁ ଫନି ବାତ୍ୟା ସମୟରେ ବି ଯେତେବେଳେ ଯେଉଁ ଚାଉଳ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ କରୋନା ମହାମାରୀ ଟାଇମ୍ରେ ଯେତେବେଳେ ରିଲିଫ୍ ମଧ୍ୟ ବାରମ୍ବାର ଦିଆହେଇଛି, ସେ ସମୟରେ ମଧ୍ୟ ବାରମ୍ବାର ହଡ଼ପ କରିବାର, ଚାଉଳ ହଡ଼ପ କରିବାର ଅଭିଯୋଗ ଆସିଥିଲା। ଏ ବାବଦରେ ମଧ୍ୟ ତିର୍ତ୍ତୋଲର ବିଡ଼ିଓଙ୍କୁ ଆମେ ଅବଗତ କରିଥିଲୁ ଏବଂ ଆପଣ ଯାହା ମୋତେ ଟିକେ ପୂର୍ବରୁ କହୁଥିଲେ, ବିଡ଼ିଓଙ୍କୁ ବାରମ୍ବାର ବିଡ଼ିଓ ଏମ୍ଆଇକି ଜଣେଇଲା ପରେ ମଧ୍ୟ ଇଏ ସବୁ ଶୁଣନ୍ତି, କିନ୍ତୁ ବାବୁମାନେ କିଛି ପରବର୍ତ୍ତୀ ସମୟରେ କୁହନ୍ତି, ଆମେ କିଛି ଜାଣିପାରିଲୁନି, ଆମେ ଜାଣିନୁ। ତେଣୁ ଏ କଥା ଏ ଲୁଚ ମାନେ ଲୁଚାଚୋରା ପ୍ରୀତି ଏବଂ ସତକୁ ଲୁଚେଇବା ଏମାନଙ୍କର ପରମ ଅଭ୍ୟାସ। ଏବଂ ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ମୁଁ ବ୍ଲକର ବିଡ଼ିଓଙ୍କୁ ପୁଣି ଆଉ ଥରେ ଭେଟିବି ଏବଂ ଭେଟିକି ଏ ସମସ୍ୟାର କିପରି ଭାବରେ ସମାଧାନ ହେବ ଏବଂ ଯେଉଁ ଲୋକ ଏ ଚାଉଳ ହଡ଼ପ କରିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଏବଂ ନିରୀହ ଲୋକ ଯେଉଁମାନେ ଚାଉଳ ପାଇନାହାନ୍ତି, ସେମାନେ କିପରି ଅବିଳମ୍ବ ଚାଉଳ ପାଇବେ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ଆମେ କାର୍ଯ୍ୟକାରୀ କରିବୁ। ଏ ଯୋଉ କ'ଣ କହିବେ? ନାଇଁ, ଶୁଣନ୍ତୁ, ମୁଁ ଯେଉଁଦିନ ଅଭିଯୋଗ ସେମାନେ କରିଥିଲେ, ମୁଁ ସେଦିନ ଯାଇନଥିଲି। କିନ୍ତୁ ସେମାନେ କହିବା କଥା ଯେ ଆମେ ବ୍ଲକରେ ଯାଇ ବିଡ଼ିଓଙ୍କୁ ଅଭିଯୋଗ ଦେଇଥିଲୁ। ବିଡ଼ିଓ ଖାଲି ସାଧାରଣ ଲୋକ ତ ଏକଥା କହୁଛନ୍ତି, ଆମେ ଲୋକ ପ୍ରତିନିଧି ହିସାବରେ ଆମେ ବି ଯେତେ ଅଭିଯୋଗ କରୁଛୁ, ସେ ବେଳ ପଡ଼ିଲେ ଆମ ଆଗରେ ମଧ୍ୟ କହିଦେଇପାରିବେ ଯେ ନାଇଁ, ଆମେ ଆପଣଙ୍କ ଅଭିଯୋଗ ପାଇନାହୁଁ ବୋଲି। ତେଣୁ ତାଙ୍କ କହିବା ଏବଂ କାର୍ଯ୍ୟ କରିବା, ସେ ଶାସକ ଦଳର ମାନେ ଦୃଢ଼ ସମର୍ଥକ ହିସାବରେ ଏଠି କାମ କରୁଛନ୍ତି। ଏବଂ ମନୋପଲି ଶାସନ ଯେଉଁ କଥା, ଯେଉଁ ଜିନିଷକୁ ଆମେ କହିବା ଟା ଠିକ୍ ହେବ ନାହିଁ। ଏବଂ ଯେଉଁଭଳି ଭାବରେ ସେ ବାରମ୍ବାର, ଆପଣ ଖାଲି ଗୋଟେ ଗୋଟେ ଉଦାହରଣ, ଏ ତ ଗୋଟେ ମାତ୍ର ଉଦାହରଣ, ଭାତ ହାଣ୍ଡିରୁ ଗୋଟେ ଚିପିଲା ପରି ଆହୁରି ଅନେକ ଉଦାହରଣ ଅଛି ଯେଉଁଥିରେ ବିଡ଼ିଓଙ୍କୁ ବାରମ୍ବାର ଅବଗତ କରାହେଇଛି। ବିଡ଼ିଓ କିନ୍ତୁ ପରବର୍ତ୍ତୀ ସମୟରେ କୁହନ୍ତି ମୁଁ ଜାଣିନି, ଏବଂ ସବୁ କଥାକୁ ଆଭଏଡ୍ କରି ଲଙ୍ଗରିଂ କରି ସମୟକୁ ଗଡ଼େଇବା ଏବଂ ସାଧାରଣ ଲୋକଙ୍କର ହିତକୁ, ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଇଗ୍ନୋର କରିବା ତିର୍ତ୍ତୋଲ ବିଡ଼ିଓଙ୍କର ପରମ ଅଭ୍ୟାସ। ପାଉନାହାନ୍ତି କାଇଁ? ନାଇଁ। ମତେ କେହି କହିନଥିଲେ ତ କନିମୂଳର। ସେ ଅଭିଯୋଗ କରିଛନ୍ତି, ବ୍ଲକରେ ଅଭିଯୋଗ କରିଛନ୍ତି, ସରପଞ୍ଚକୁ ଜଣେଇଥିଲେ। ନାଇଁ ନାଇଁ ନାଇଁ, ମୋ କନିମୂଳର ତ କେହି କରିନାହାନ୍ତି। କାଲି ତ ତାଙ୍କ ସରପଞ୍ଚ ଭାଇ ଶନିବାର ଶୁକ୍ରବାର ଦିନ ହେଇଥିଲା। ଏବେ ସେମାନେ ରିଟେଲର ଘର ଆଗରେ ବସିଛନ୍ତି 10 ଜଣ ହିତାଧିକାରୀ। ତାଙ୍କର କଣ କାର୍ଡ ଅଛି ନା ନାହିଁ? ହଁ, କାର୍ଡ ଅଛି ସେମାନଙ୍କର। କାର୍ଡ 9 ମାସ ହେଲା ଚାଉଳ ଦଉନାହାନ୍ତି ଡିଲର। କାହିଁକି? ସେ ଡିଲର କହିବା କଥା ତାଙ୍କ ନାଁ କଟି ଯାଇଛି। ଏମାନେ କିନ୍ତୁ ବ୍ଲକରୁ ଅନ୍ୟ ଆଡୁ ବୁଝିଲେଣି ଯେ ଚାଉଳ ସେମାନଙ୍କ ନାଁରେ ଆସୁଛି, କିନ୍ତୁ ଡିଲର ଦଉନାହାନ୍ତି। ନା ନା, ସେମିତି କେମିତି ଚାଉଳ କଟି ଯାଇଥିବ? କଣ ତାଙ୍କର କାର୍ଡ ଅଛି, କଟିଗଲା କେମିତି? କାର୍ଡ ସେମାନେ ଶୋ ମାନେ କରୁଛନ୍ତି। ଯଦି ଆଡିସନାଲ ମେମ୍ବରଙ୍କର କାହାର କଟିଥିବ, କଟିଥିବ। ଧର 5 ଜଣଙ୍କର ଥିବ, ଦି ଏବେ ଜଣଙ୍କର ଏବେ କଟି ସେମାନେ ଯାଇଥିବ। ରିଟେଲର ଘର ଆଗରେ ବସିଛନ୍ତି, କଣ କହିବେ ସାର୍? ମୁଁ ଗଲେ କାଲି ବୁଝିବି କଣ ହେଇଛି। ତାଙ୍କୁ କହିବେ ଆସି ଦେଖା କରିବେ କାଲି। ଠିକ ଅଛି। ଆଚ୍ଛା।